ଏଏସ୍ଜି ଗ୍ରୁପ୍ ଜରିଆରେ ଠକେଇ, ଶ୍ରମ ନାଁରେ ରାଜ୍ୟ ରାଜକୋଷରେ ଚୂନ, କାର୍ଯ୍ୟାଦେଶ ଆସୁଛି କିନ୍ତୁ କାମ କରୁଛି ଆଉ କିଏ, ବାଲେଶ୍ୱର ପୌରାଞ୍ଚଳରେ ଏକାଧିକ ୱାର୍ଡରେ ଦୁର୍ନୀତି, କରୋନା ସମୟରେ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନଙ୍କୁ ଶ୍ରମ ଯୋଗାଇ ଦେବା ପାଇଁ ଶ୍ରମଭିତ୍ତିକ କର୍ମନିଯୁକ୍ତି ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାର ପାଚେରୀରେ ଚିତ୍ର ଆଙ୍କିବା, ପାର୍କ ନବୀକରଣ, ନାଳ ସଫେଇ ପାଇଁ କମ୍ୟୁନିଟି ସେଣ୍ଟରକୁ ଟଙ୍କା ଆସିଥିଲା, ମାତ୍ର ନା କାମ ମିଳିଥିଲା ନା ଟଙ୍କା। ଏସ୍ଏସ୍ଜି ଗ୍ରୁପ୍କୁ କାମ ମିଳିନଥିବା ବେଳେ ଏହି କାମ କଲା କିଏ? ନା, କାମ କରିନି, କାମ ଆସିଥିଲା କିନ୍ତୁ କାମ ତ ଆମେ ପାଇନୁ ଏପର୍ଯ୍ୟନ୍ତ। ନା, ଆମ ମାନଙ୍କଠୁ ଦସ୍ତଖତ ନେଇଛନ୍ତି କିନ୍ତୁ ଆମେ କାମ ପାଇନୁ ଆଜି ପର୍ଯ୍ୟନ୍ତ, କିଏ କରିଛି ବୋଲି ବି ଆମେ ଜାଣିପାରୁନୁ। ପୌରାଞ୍ଚଳର ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା କାରଗାର, କଲେଜ, ଷ୍ଟାଡିୟମ ଆଦିର ପାଚେରୀରେ ଚିତ୍ରକଳାରେ ସଜାଯାଇଛି। ପୌର ପ୍ରଶାସନ ପକ୍ଷରୁ ଜେଇ ଓ କମ୍ୟୁନିଟି ଅର୍ଗାନାଇଜରର ଠିକାଦାରଙ୍କ ଜରିଆରେ ଏହି କାମ କରାଯାଇଥିବା ବେଳେ ଏଥିରୁ ଏସ୍ଏସ୍ଜି ମହିଳାମାନଙ୍କୁ ବାଦ ଦିଆଯାଇଛି। ଏପରିକି କାମ କରିଛି କିଏ ଏନେଇ କୌଣସି ସୂଚନା ଫଳକ ବି ଲଗାଯାଇନି, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଏସ୍ଏସ୍ଜି ମହିଳା। ଆମେ ଏସ୍ଏସ୍ଜି ଗ୍ରୁପ୍ର ଯେଉଁ ମେମ୍ବରମାନେ ଅଛେ ସମସ୍ତେ ନିଜ ହାତରୁ କିଛି କିଛି ପଇସା ଖର୍ଚ୍ଚ କରିକି 71,100 ଟଙ୍କା ଖର୍ଚ୍ଚ କରିଛୁ, କିନ୍ତୁ ମ୍ୟୁନିସିପାଲିଟିରୁ ଆମକୁ କହୁଛନ୍ତି 17,000 ଟଙ୍କା ତୁମକୁ ପେମେଣ୍ଟ ଦିଆଯିବ। ଆମେ ଜାଣିପାରୁନି କାହିଁକି ଏଭଳିଆ କରୁଛନ୍ତି, ସିଏ କାମ ବେଳକୁ କହୁଛନ୍ତି ତୁମେ କାମ କର, ତୁମର ପେମେଣ୍ଟ ତୁମକୁ ଦିଆଯିବ, କିନ୍ତୁ ପେମେଣ୍ଟ ବେଳକୁ ଆମକୁ ଏମିତି ହଇରାଣ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ଏପରିକି ଯୋଜନା ବି ଆସୁଛି, ମାତ୍ର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ସରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।